ହେଲେ ସାଙ୍ଗମାନେ ମୁଁ ତ ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ତ ରୋଷେଇ ଆସିକି ଭାତ ବି ହେଇଗଲାଣି। ଏଠି ଭଜା ବସେଇଛି, ସେଇଠି ଡାଲି ବି ହେଇଗଲାଣି। ଭଜା ଭାଜିବା ଚାଲନ୍ତୁ। ଭଜା ମୋର ବସିଲା, ମୁଁ ପ୍ଲେଟ୍ ଘୋଡ଼େଇ ଦେଲି ଟିକେ ସିଝିବା ପାଇଁ, ଲୁଣ ହଳଦୀ ପକେଇକି। ଆଉ ଟିକେ ଚାଲନ୍ତୁ ସନ୍ତୁଳା ବି ଆଜି ହେବ। ପରିବାପତ୍ର ବି କାଲି ହାଟ ହେଇଥିଲା, ପରିବାପତ୍ର ବି ଆସିଛି। ଦେଖନ୍ତୁ ଆମ ସବୁ କାଲି ହାଟ ହେଇଥିଲା, ପରିବାପତ୍ର ସବୁ ଆସିଛି। ଏଠି ସବୁ ପରିବା କାଟିଛି, ଚୋପା ଗୁଡ଼ା ଅଛି, ଏକାଥରେ କାଟିକି ନେଇକି ମୁଁ କେନାଲ ପକେଇଦେବି ଆଉ। ସନ୍ତୁଳା କରିବି ଆଉ କିଛି ନାହିଁ। ସନ୍ତୁଳା ତ ହେଲା, ଡାଲି ତ ଅଛି, ଭାତ ବି ହେଇଗଲାଣି, ଭଜା ତ ବସେଇଛି। ଆଉ କ'ଣ କରିବି, ଆଉ ତ କିଛି କରିବିନି। ଏତିକି କରି ପୁଣି ଆହୁରି କାମ ବି ଅଛି ସବୁ। ମୋର ତ ସବୁ କାମ ସରିଗଲା, ଗାଧୁଆ ପାଧୁଆ କରିକି ସଫାସଫି କରିକି ସବୁ ତ କାମ ସରିଯାଇଛି। ଖାଲି ଯାହା ଏଟା କରିବି ଆଉ ପୁଅ ବି ସ୍କୁଲ ପଳେଇଛି, ପୁଅ ବି ଆସିବ, ତା କାମ ବି ଅଛି ଆହୁରି। ଆଉ ଟିକେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେମିତି ମୋତେ ମୋଟିଭ୍ ମିଳିବ, ମୁଁ ଯେମିତି ଆଗକୁ ଭଲ ବି ଆପଣଙ୍କୁ ଦେଇପାରେ। ଏବେ ତ ମୁଁ ନୂଆ କରୁଛି, ଯେମିତି ଆପଣଙ୍କ ସାହାଯ୍ୟ ବିନା ମୁଁ କିଛି ବି ନୁହଁ। ଟିକେ ସାହାଯ୍ୟ ମଣିଷ ଜୀବନରେ ଯଦି ଜଣେ ଜଣଙ୍କୁ ସାହାଯ୍ୟ କରିବନି ନା, କେବେ ସେ ମଣିଷ ଆଗକୁ ଉଠିପାରିବନି। ସେ ଅନୁସାରେ କାମ ମୁଁ କରିବି। ଚାଲନ୍ତୁ ଡାଲି ଫୁଟେଇବା। ଡାଲି ଫୁଟେଇ ଦେଲେ କାମ ଛିଣ୍ଡିବ। ଡେକ୍ଚି ବସେଇଛି, ଡାଲି ଫୁଟେଇବି। ସେଇଠି ଡାଲି ଫୁଟେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଟିକେ ମଣିଷ ଜୀବନରେ ନା, ଯଦି ଜଣକୁ ଯେଉଁ କହୁନାହାନ୍ତି, ଆଜିକାଲି ସ୍ୱାର୍ଥପର ମଣିଷ ଏତେ ହେଇଗଲେଣି ଯେ, ମାନେ କାମ ଥିଲେ, ମାନେ କାମ ଯଦି ଜଣଙ୍କ ପାଖରେ ଜଣେ ଅଛି ନା, ସେ କ'ଣ କରନ୍ତି ନା, ପଛେ ଗୋଡ଼େଇବେ। ଯେମିତି ତାଙ୍କର କାର୍ଯ୍ୟ ହାସଲ ହେଇଗଲା ନା, ସେ ମଣିଷ ନା, ସିଏ କିଏ ଭୁଲିଯିବେ। କାହିଁକି ଏମିତି ମଣିଷ ଜୀବନରେ କ'ଣ, ଆମେ ଆସିଛେ ଖାଲି ହାତରେ, ଯିବା ବି ଖାଲି ହାତରେ, କିଛି ଆମେ ନେଇକି ଯିବାନି। ତେଣୁ ମଣିଷ ଜୀବନ ଗୋଟେ ଲୋଭ ଥାଏ। ସେ ଲୋଭ ଏତେ ଗ୍ରାସ କରେ ଯେ ମଣିଷକୁ ମଣିଷ ମୋତେ ଚିହ୍ନିପାରେନି। ଭଜା ବି ମୋର ଭଜା ହେଇ ଆସିଲାଣି। ଏପଟେ ଡାଲି ବି ଫୁଟେଇ ଦେଇଥିଲି। ପରିବା ଟିକେ କାଟିଦେବି, ସନ୍ତୁଳା ବସେଇଦେବି। ସନ୍ତୁଳା ବସେଇଦେଲା ପରେ ଆପଣମାନଙ୍କୁ ଟିକେ କଥା ହେବା ଆଉ। ଯେହେତୁ କହୁନାହାନ୍ତି, ଆପଣମାନେ ମୋତେ ସପୋର୍ଟ ଟିକେ କରିଦେଲେ ମୁଁ ଟିକେ ଆଗକୁ ପଢ଼ିବି। ଆଉ କ'ଣ କଥା ହେବା, ଟିକେ ଭଲ ମନ୍ଦ ଟିକେ କଥା ହେବା। ଆମ ସହିତ କଥା କମେଣ୍ଟ ଟିକେ କରିବେ, କେମିତି କ'ଣ ଲାଗୁଛି ବ୍ଲଗ୍ଟା। ଆଉ କ'ଣ କହିବି, କିଛି ଭାଷା ବି ନାହିଁ। ଆଉ ଚାଲନ୍ତୁ କ'ଣ କରିବା। ଆଉ କ'ଣ କହିବି। ଆମେ ତ ସମସ୍ତେ ଦୋକାନକୁ ଯାଇଛନ୍ତି। ଆମେ ଟିକେ ଦୋକାନ ଅଛି, ଯେମିତି କ'ଣ କହିଲ, ଗୋଟେ ସୋରୁମ୍ ଅଛି ଇଲେକ୍ଟ୍ରିକ୍, ଦୁଇଟା ସୋରୁମ୍ ଅଛି ଇଲେକ୍ଟ୍ରିକ୍ ସୋରୁମ୍। ଆଉ ଗୋଟେ ବାବାଙ୍କ ଦୋକାନ ହେଉଛି ଏମିତି ରସ ଦୋକାନ, ବାବାଙ୍କ ଦୋକାନ ସେଇଟା। ଆମେ ତ ସବୁଦିନ ଆମର ସମସ୍ତେ ସକାଳୁ ପଳାନ୍ତି। ପୁଣି ରୋଷେଇ ହେଲେ ଟିଫିନ୍ ଦିଆହେବ, ସେମାନେ ଆସିବେ ନେଇକି ଯିବେ। ଏମିତି ଚାଲିଛି ଆଉ। ଛନ୍ଦମାୟା ଦୁନିଆର କ'ଣ, ଭଲ ମନ୍ଦ ଟିକେ ଚାଲିଛି। ସନ୍ତୁଳା ପରିବା କାଟିବା ସାଙ୍ଗମାନେ, ଅଦ୍ଭୁତ ପ୍ରକାର ଖରା। ଏମିତି ଖରା ନା, ଖରାଦିନ ବି ହେଉନଥିବ। କାହିଁକି ଏମିତି ଖରା ହେଉଛି, ଦେହ ମୁଣ୍ଡ ପୁରା ପୋଡ଼ି, ପୁରା ଖଣ୍ଡିଆ ହେଇକି ପୁରା ଝାଳ ଏମିତି ହେଉଛି। ଆଉ କୁହନି ସାଙ୍ଗମାନେ, ଏସି ବିନା ନା ମଣିଷ ଜୀବନ ପୁରା ଅଧୁରା ମାନେ କହୁନାହାନ୍ତି କିଛି ବି ନୁହଁ।
ଚୋପା ଛଡ଼ାଇ କାଟନ୍ତି। ଏ ଯେଉଁ ଆଳୁ ତାକୁ ଚୋପା ଛଡ଼ାଇ କାଟନ୍ତି। ଦଶହରା ଆସିଲାଣି ସାଙ୍ଗମାନେ କିଏ କିଏ ସବୁ ସପିଂ କରୁଛନ୍ତି ମୋତେ କମେଣ୍ଟ କରିବେ। ଆଉ ଏଇ ପର୍ଯ୍ୟନ୍ତ କିଛି ବି ମାନେ କ'ଣ କହିଲେ ସପିଂ କିଛି ହେଇନି, ସପିଂ ହେବ। ଗୋଟେ ଏବେ ଦୋକାନ ଯେହେତୁ ସବୁ ମାନେ ସୋରୁମ୍ ଏକା ହେଇଛି, କ'ଣ କହିଲେ ଏ ଯେଉଁ ଝଡ଼ ହେଇକି ଦଶହରା ପୂଜା ହେବ, ଆଉ ବି ସମୟ ନାହିଁ ନେବାକୁ ମାର୍କେଟ ବଜାରକୁ ଯିବୁ କେତେବେଳେ, ବଜାରକୁ ଗଲେ ମୁଁ ପରିବା କାଟିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି ହେଲା। ମ୍ୟାଡ଼ାମ ଟିକେ ହଳଦୀ ଗୁଣ୍ଡ ପକାଇଦେଲ ଏ ସନ୍ତୁଳାରେ। ঢুকি দু
ସରୁ ରୋଷେଇ ସରୁ ଇପି କରୁ। ଏଠି ମୁଁ ସନ୍ତୁଳା ପାଇଁ ବସାଇଦେଲି, ପାଣି ବସାଇ ଦେଇକି ସେ ପରିବା ପତ୍ର ପକାଇ ଦେଇଛି। ଏପଟେ ଛୁଇଁ ଆଳୁ ଭାଜିଦେବି ଟିକେ। ଛୁଇଁ ଆଳୁ ଭାଜିଦେବି। ଏପଟେ କଟି ପୋଟଳ ଆଳୁ ଭଜା ହେଇଛି, ସେପଟେ ଡାଲି ବି ହେଇଗଲାଣି। ଆଉ କ'ଣ କରିବି, ସବୁ ତ ହେଇଗଲାଣି। ଆଉ ଟିକେ ଯାହା ବଘରା ହେବ ସେତିକି ଆଉ। ଛୁଇଁ ପକାଇନି, ଟିକେ ପରିବା ପତ୍ର ସିଝେଇବି, ଛୁଇଁ ପକାଇବି। ପୁଅ ବି ସ୍କୁଲରୁ ପଳେଇ ଆସିଲାଣି, ତାକୁ ଗାଧୋଇବି, ତାକୁ ଖୁଆଇବି। ତାର ବି କାମ ଅଛି, ତାର କାମ ସରି ସାରିଲା ପରେ ଜାଣିବି ଗୋଟେ କାମ ସରିଲା। ପୁଣି ଆଉଥରେ ତାକୁ ଟିଉସନ୍ ପାଇଁ ରେଡ଼ି କରିବି। ଶାନ୍ତି। ଏପଟେ ମୋର ସନ୍ତୁଳା ବି ଫୁଟି ଆସିଲାଣି। ଏପଟେ ମୋର ଛୁଇଁ ପକାଇଦେବି ସନ୍ତୁଳାରେ, ଛୁଇଁ ପକାଇ ନଥିଲି। ଦେଖନ୍ତୁ ମୁଁ ପିଆଜ କାଟି ଦେଇଛି, ପିଆଜ, ଲଙ୍କା, ଟମାଟୋ, ଏପଟେ ରସୁଣ ବି ଛଡ଼େଇ ଦେଇଛି। ସନ୍ତୁଳା ବି ହେଇ ଆସିଲାଣି, ଆଉ ଟିକେ ହେବ। ହେଇ ଆସିଲା ପରେ ତାକୁ ଫୁଟେଇଦେବା, ଫୁଟଣ ଦେବା ଆଉ। ଏପଟେ ଛୁଇଁ ଆଳୁ ଭଜା ବି ବସାଇଦେଲି। ହେଇଗଲା। ହେଇ ଆସିଲା ପରେ ଚାହା ଟିକେ ପିଇବା, ମୁଣ୍ଡ ବ୍ୟଥା ହେଉଛି। ମୁଁ ଏଟା ଭିଡ଼ିଓ କରିନଥିଲି, ମାନେ ତେଲ ଗରମ କରିଦେଇକି ତେଲ ଗରମ କରିକି ସୋରିଷ ଫୁଟେଇ ଦେଇକି ଏଠି ଲଙ୍କା, ପିଆଜ, ଟମାଟୋ, ରସୁଣ ଆଉ ଫୁଟଣ ଫୁଟଉଛି। ଏପଟେ ମୋର ହେଇଗଲାଣି ସନ୍ତୁଳା। ଏପଟେ ଆଉ ଟିକେ ଫୁଟେଇଲେ ସେଇଟା ଆମ ରୁମ୍ଟା। ସନ୍ତୁଳା ହେଇଗଲା, ଏଠି ଫୁଟେଇ ଦେଇଛି, ହେଇଗଲାଣି ମୋର ସନ୍ତୁଳା ହେଇଗଲାଣି। ମୁଗ ଖାଉଛି, ମୁଣ୍ଡଟା କାଇଁ ବୁଲେଇ ହେଲା ତ, ବସିଛି ଏବେ ଟିକେ। ସବୁ ଏଟା କରିଦେଲି, ରୋଷେଇ ସରିଲା, ଯାଉଛି ଟିଫିନ୍ଟା ମାଜିକି ଆଣିବି, ଭାତ ବି ବାଢ଼ିବି, ଡକେଇବି, ସେ ଆସିବେ ନେଇକି ଯିବେ। ସେ ମାନେ ଟିଫିନ୍ ନେଇକି ଯାଉଛନ୍ତି ନା, ଦୋକାନରେ କି ନଥାଉଛନ୍ତି। ଟିଫିନ୍ ନେଇକି ପଳେଇଲା ପରେ ମୁଁ ଖାଇଦେଇକି ଟିକେ ରେଷ୍ଟ ନେବି, ପୁଣି ଆଉଥରେ ଉପରଓଳିକା ବି ସବୁ କାମ ଅଛି, ସବୁ କାମ ହେବ। ଉପରକୁ ଯିବି, ମେଘ ବି ଆସିଲାଣି, ଉପରକୁ ଯିବି, ଲୁଗା ବି ତୋଳି ଦେଇକି ଆଣିଦେବି। ତୋଳି ଦେଇକି ଆସୁଛି, ଆଉ ଟିକେ ପରେ ଆସୁଛି। କ'ଣ ଖାଉଛୁ ସାଇ ତୁ?
କ'ଣ ଖାଉଛୁ? ଭାତ ଡାଲି ଆଉ କ'ଣ ଆଳୁ ଭଜା ଖାଉଛି, ପୁଣି ତା ସହିତ ଚାଖଣା ଖାଉଛି କ'ଣ କୁରୁକୁରି। କୁରୁକୁରି ତ ନଥିଲେ ଭାତ ଗଳିବନି ଆଉ। କୁରୁକୁରିଟା ହେଉଛି ତାର କ'ଣ କହିଲ ମେନ୍।